ଆଜ୍ଞା, ପରିଚୟ ଆଜ୍ଞା। ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ଭାରତୀୟ ଜନତା ପାର୍ଟି ଜାତୀୟ ପରିଷଦ ସଦସ୍ୟ। ଆଜ୍ଞା, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ବିଭାଜନର ବିଭୀଷିକା ଦିବସ ପାଳନ କରାଯାଉଛି, ତ ପ୍ରତିବର୍ଷ କରାଯିବ ବୋଲି ଯେଉଁ ଆଲୋଚନା କଲେ ମନ୍ତ୍ରୀ ଥିଲେ, ତ ଏହାପରେ ଆପଣ କ'ଣ କହିବେ? ନିଶ୍ଚିନ୍ତ ପକ୍ଷରେ ବିଭାଜନ ବିଭୀଷିକା ଆଜି ଯେଉଁ ଆଲୋଚନା ଚକ୍ର ହୋଇଥିଲା, ଭାରତୀୟ ଜନତା ପାର୍ଟିର ଏକ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ଏଥିରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମଧ୍ୟ ଯୋଗ ଦେଇଥିଲେ, ଆଉ ମଧ୍ୟ ପାର୍ଟିର ବରିଷ୍ଠ ନେତା ସଜ୍ଜନ ଶର୍ମା ମହାଶୟ ମଧ୍ୟ ଏଥିରେ ଯୋଗ ଦେଇଥିଲେ, ଆଉ ମଧ୍ୟ ଆମର ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇ, ଆଉ ମଧ୍ୟ ସାକ୍ଷୀଗୋପାଳର ଆମର ବିଧାୟକ ଓମ୍ ପ୍ରକାଶ ମିଶ୍ର ଭାଇ ଥିଲେ, ଆଉ ମଧ୍ୟ ଆମର ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଆଉ ପବନଜନ ଭାଇନା ଏବଂ ରାଜ୍ୟ ସଭାପତି ଦେବେନ୍ଦ୍ରନାଥ ତରୀ ଏବଂ ଯୁବ ମୋର୍ଚ୍ଚାର ଜୟନ୍ତ କୁମାର ଦାସ, ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ଥିଲେ। କେଉଁଭଳିଆ ଭାବରେ ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ଆମ ହିନ୍ଦୁମାନେ ଏବଂ ଭାରତର ଲୋକମାନେ ହଇରାଣ ହୋଇଛନ୍ତି, କେଉଁଭଳିଆ ସେମାନଙ୍କୁ ହଇରାଣ ହରକତ କରାଯାଇଛି ଏବଂ ଲୋକମାନଙ୍କୁ କେଉଁଭଳିଆ ଭାବରେ ଖାଇବାକୁ ପିଇବାକୁ ନ ଦେଇ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତା'ର ସବୁ ଆଜି ଉନ୍ମୋଚନ ହେଲା। ଆମେ ବହୁତ ଜିନିଷ ଆମେ ଜାଣିନୁ ଯେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ଜିନିଷକୁ କେମିତି ଲୁଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରି ତାକୁ ଲୁଚେଇ ଦିଆଯାଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଯାହା ଆମ ଦେଶରେ ପ୍ରକୃତରେ ଘଟିଥିଲା ଆଉ ଆମର ଯେଉଁମାନେ ଦେଶ ପାଇଁ ପ୍ରକୃତରେ ପ୍ରାଣବଳି ଦେଇଥିଲେ, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଦୁଃଖଦାୟକ। ଯାହା ହଉ, ସେମାନେ ଆଜି ଆମର ଏଠି ଆସି, ଆମର ଯେଉଁମାନେ ଆଜି ଏଠି ପହଞ୍ଚିକିରି ଏ ବିଷୟରେ ଆଲୋଚନା କଲେ ଆଉ ସେମାନଙ୍କ ପାଇଁ ମଧ୍ୟ ନିରବ ପ୍ରାର୍ଥନା କରାଇଲେ, ଯେଉଁ ମହାପୁରୁଷ ମାନେ ଆଜି ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯାହା ସକାଶେ ଆମେ ଆଜି ଏଠି ସୁରକ୍ଷିତ ଅଛୁ, ସେମାନଙ୍କୁ ମୋର କୋଟି କୋଟି ନମନ। ବିଭାଜନ ବିଭୀଷିକାର କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ। ଆପଣ ଦେଖନ୍ତୁ, ବିଭାଜନ ବିଭୀଷିକାର ଏଇ ଆଲୋଚନା ଚକ୍ରରେ ଆମେ ଲୁକାୟିତ ସ୍ୱାଧୀନତାର ଯେଉଁ ଇତିହାସ, ସ୍ୱାଧୀନତା ପାଇବା ପାଇଁ ତାର ଇତିହାସ ଏବଂ କେମିତି ବିଭାଜନ, ଭାରତ ପାକିସ୍ତାନ ବିଭାଜନ ସମୟରେ ଗୋଟେ ନକାରାତ୍ମକ ଚିନ୍ତାଧାରା ଆରମ୍ଭ ହେଇଥିଲା ଯେ ହିନ୍ଦୁ ମୁସଲିମ ଭିତରେ, ସେଇ ଯେଉଁ ଇତିହାସ ଉପରେ ଆମେ ଆଲୋଚନା କରୁଥିଲୁ। ଏବଂ ବିଶେଷ କରି କଂଗ୍ରେସ ଯେତେବେଳେ ଜିଦ୍ଦି ଧରି ବସିଲା ଯେ ବିଭାଜନ ହେବ ଏବଂ ଜବାହରଲାଲ ନେହେରୁ ନୂଆ ପ୍ରଦେଶ ଯେତେବେଳେ ଭାରତବର୍ଷ ହେବ ତାର ପ୍ରଧାନମନ୍ତ୍ରୀ ହେବେ ଏବଂ ତାଙ୍କର କଳା କାରନାମା, ତା ଉପରେ ବିଶେଷ କରି ଆମେ ଆଲୋଚନା କଲୁ। ଏବଂ ଇତିହାସରେ ଯେଉଁ କଥା ଗୁଡ଼ା ଲେଖା ହେଇନାହିଁ, ତା ଉପରେ ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ ହିସାବରେ ଆପଣ ଭାବନ୍ତୁ ଯେ ଆମେ ଆମର ଇତିହାସକୁ ଜାଣିବା କଥା ଏବଂ ଆଗାମୀ ପିଢ଼ି ଯେତେବେଳେ ଆସିବେ ଯେ କଂଗ୍ରେସର ଭୁଲ ପାଇଁ ଭାରତ ପାକିସ୍ତାନ ଡିଭାଇଡ଼ ହେଲା ଆଉ ଏଇ ଗୋଟେ ରକ୍ତପାତ ସେତେବେଳେ ହେଇଥିଲା। ଆପଣ ସେତେବେଳେର ଗୋଟେ ବହିଟେ, ଖୁସବନ୍ତ ସିଂଙ୍କର ଟ୍ରେନ୍ ଟୁ ପାକିସ୍ତାନ, ସେ ବହି ଯଦି ପଢ଼ିବେ ଆପଣ ଲୋମ ଟାଙ୍ଗୁରି ଉଠିବ ଏବଂ କାନ୍ଦି ପକାଇବେ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଭାଜନ ସମୟରେ କେଉଁ ଭଳିଆ ଲୋକଙ୍କୁ ସାହାଯ୍ୟ କରିଥିଲା ଏବଂ ଯେଉଁମାନେ ହଇରାଣ ହରକତ କରୁଥିଲେ ମହିଳାମାନଙ୍କୁ ବିଶେଷ କରି ସେ କେଉଁ ଭଳିଆ ସାହାଯ୍ୟ କରିଥିଲା, ତା ଉପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କର କଥା ମଧ୍ୟ ଆଲୋଚନା ହେଇଛି। ତ ଏଇ ମାଧ୍ୟମରେ ଆମେ ଯୁବପିଢ଼ିଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନିଜର ଜାତିର, ନିଜର ଦେଶର ଇତିହାସ ଜାଣିଲେ ଆମେ ଦେଶର ଉନ୍ନତିରେ, ଭାରତବର୍ଷର ବିକାଶରେ ସହାୟକ ହେଇପାରିବା। ବର୍ତ୍ତମାନ କିଛି ସୋସିଆଲ ମିଡ଼ିଆରେ ଚାଲିଛି ଯେ ବାଂଲାଦେଶରେ ଯେଉଁ ଘଟୁଛି ଘଟଣା, ସେଥିପାଇଁ ରାହୁଲ ଗାନ୍ଧୀ ଦାୟୀ ବୋଲି କେତୋଟି ସୋସିଆଲ ମିଡ଼ିଆରେ ବାହାରୁଛି, ଆପଣ କ'ଣ କହିବେ? ଆପଣ ଦେଖନ୍ତୁ, ତାପରେ ମୁଁ ତ ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ, କାହିଁକିନା ବିଗତ ପାର୍ଲାମେଣ୍ଟାରୀ ସେସନରେ ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆମର ଷ୍ଟାଣ୍ଡ କ୍ଲିଅର କରି ସାରିଛନ୍ତି।